ଇଏ ଗୋଟିଏ ଟୋକା ରବିବାର ଥିଲା, ମଦ ଫଦ ଖାଇ ହଁ ପିକନିକ୍ କରିକି ଫେରୁଥିଲେ। ଆମ ଗାଡ଼ିଟି ତାଙ୍କୁ କ୍ରସ୍ କରିକି ଆସିଛି, ଓଭରଟେକ୍ କରିକି ଆସିଛି। ମୋର ଧାରଣା ଏପର୍ଯ୍ୟନ୍ତ ମଧ୍ୟ ମୋର ସେ ଧାରଣା ଯେ ତାଙ୍କ ଇଗୋ ହଟ୍ କରିଛୁ, ହଁ ଆମ ଗାଡ଼ି କିଏ କ୍ରସ୍ କରି ପଳେଇଲା। ତାପରେ ସବୁଠୁ ଦୁଃଖର କଥା ବା ଆଶ୍ଚର୍ଯ୍ୟର କଥା, ମୁଁ ସେଦିନ ଗୋଟିଏ ଗାଡ଼ିରେ ଯାଉଥିଲି ଯେଉଁ ଗାଡ଼ିରେ କି ମୁଁ କେବେ ଯାଏନି, ନା ସେଥିରେ ଆଚ୍ଛା ସେ ୱେଷ୍ଟବେଙ୍ଗଲ ନମ୍ବରର ଗାଡ଼ିଟି। ଆମର ଏ ଜାନୁଆରୀ ଡିସେମ୍ବର ଜାନୁଆରୀ ମାସରେ ବହୁତ ଟୁରିଷ୍ଟ ଆସନ୍ତି କେଉଁଝରକୁ, ବଙ୍ଗାଳୀ ଟୁରିଷ୍ଟ ଅନ୍ୟାନ୍ୟ, ସେଠୁ ତାଙ୍କର ଇଗୋ ହଟ୍ କରିଛି, ଦ୍ୱିତୀୟରେ ଭାବିଛନ୍ତି କେଉଁ ବଙ୍ଗାଳୀ ଆସିଛନ୍ତି, ତେଣୁ ସିଏ ତାଙ୍କ ସ୍ପିଡ୍ ଆସିକି ଓଭରଟପ୍ କରିକି ଆମକୁ ଆମ ଗାଡ଼ିକି ଆସିକି ଅଟକାଇଲେ। ଅଟକାଇଲା ପରେ ମୁଁ ବୋଲି ଭାବିଲି କେଉଁ ପିଲା ବୋଧେ ଆସିଛନ୍ତି ମୋତେ ସମ୍ମାନ ଜଣାଇବା, ତେଣୁ କହିଲେ ଅଟକା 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 ଅଟକା, ମୁଁ କହିଲି ଗାଡ଼ି ରଖ। ଗାଡ଼ିରେ କେତେବେଳେ ଛଅ ସାତଟା ଟଙ୍କା ଘୁଁ ଘୁଁ ଆଉ ଚାଲି ପାରୁନାହାନ୍ତି, ଆଉ ମାଡ଼ି ହେଲେ ମାଡ଼ି ଆସିକି ସେ ଡ୍ରାଇଭରକୁ କବାଟ ପାଖରେ ପିଟାପିଟି କରିଦେଲି। ସିକ୍ୟୁରିଟିଟା ଯିଏ ମୋର ଥିଲା ସେ ଓହ୍ଲେଇ ଗଲା, ଆରେ ଭାଇ କିଆ ହୁଆ କିଆ ହୁଆ ହିନ୍ଦୀରେ କଥା ହେଇଛି, ସିଏ କନଫର୍ମ ହେଇଗଲେ ଇଏ ବାହାରିବା ଆଉ। କରିକି ତାକୁ ବାଡ଼େଇଛନ୍ତି, ସିକ୍ୟୁରିଟି ବାଡ଼େଇଛନ୍ତି, ଏଇସବୁ ବାଡ଼େଇଲା ଭିତରେ ୟା ଭିତରେ ଲୋକ ବି ଜମା ହେଇଗଲେ, ଦଶ ପନ୍ଦର କୋଡ଼ିଏ ଲୋକ ଯେମିତି ଜମା ହେଇଗଲେ, ଆଉ ଆମ ଟୋକା କେଉଁଠୁ ଥିଲେ ସିଏ ବି ଆସିକି ପହଞ୍ଚିଗଲେ। ଏହି ହିସାବରେ ଗୋଟେ ଆମ୍ବୁଲାନ୍ସରେ ଆସିଲା, ତେଣୁ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଦେବା କଥା, ସିଏ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଇଏ ଯେମିତି ଆମ ପିଲା ଦେଖିଲେ ଆଉ ଲୋକ ଜମା ହେଲେଣି ଦେଖିଲେ, ସିଏ ଛୁପ୍ ବା ବାଡ଼େଇ ଦେଇକି, ଏ ହେଲା ପ୍ରକୃତ ଘଟଣା। ଗଲା ସବୁ ଆମ ପିଲା ଯେଉଁ ଘୋଘା ହେଲେ ଇଏ ହେଲେ, ସେଠୁ ମୁଁ ଜାଣିନାହିଁ କୌଣସି ରାଜନୈତିକ ଲୋକ ସେପର୍ଯ୍ୟନ୍ତ କିଏ ଅଛି କ'ଣ ଅଛି କିଛି ଜାଣିନି, ବାଧ୍ୟ କଲେ ନାହିଁ ଗୋଟେ ଥାନାରେ ଏତଲା ଦେବ ବାଡ଼ ଖାଇଲେ ଗଲେ। ଥାନାକୁ ଯାଇକି ପହଞ୍ଚିଲୁ, ଏତଲାଟି ଦେଇଦେଲୁ, ଏତଲାଟି ଦେଲା ପରେ ସେଇଠି ଏଇ ପିଲାମାନଙ୍କ ଭିତରେ କିଏ କାହାକୁ ଚିହ୍ନିଛ କି, ସିଏ ଗୋଟିଏ ନାଁ କହିଲେ, ସେ ଯେଉଁ ବିରଞ୍ଚି ମହାନ୍ତି ମହାନ୍ତି ସଞ୍ଜୟ ମହାନ୍ତି, ତାକୁ ରାତି ପୋଲିସବାଲା ଧରିଛି। ଉଠେଇକି ଦେଖିଲା ବେଳକୁ ସିଏ ହେଉଛି ବିଜେପିର କର୍ମକର୍ତ୍ତା, ତ ତା ମନ ତାର ଦିନ ମୋ ମନ ବି ତା ପରଦିନ ସକାଳେ ମୋ ମନ ଭିତରେ ଗୋଟେ ସନ୍ଦେହ ହେଲା, ପୁଣି ବିଜେପି କର୍ମକର୍ତ୍ତା ପୁଣି ଟାଉନର ପିଲା ଏମିତି କଲେ କ'ଣ ଏଥିରେ ରାଜନୈତିକ ଗନ୍ଧ କିଛି ଅଛି କି, ଏଇଟା ମୋର ସନ୍ଦେହ ହେଲା, ପ୍ରକାଶ କରିନି। ତଥାପି ମୁଁ ଥାନାବାଲାଙ୍କୁ କହିଲି ଯିବା ସେ ପିଲାଙ୍କୁ ଛାଡ଼ିଦେବ, ସେ କହିଲେ ନା ଆଉ ଆଜ୍ଞା ଛାଡ଼ିପାରିବୁନି, ଆମେ ଅଲରେଡ଼ି କେସ୍ ବୁକ୍ କରିସାରିଲୁଣି, ଆଉ ଟିଭିରେ ଦୁନିଆରେ ଆପଣମାନଙ୍କ ଭଳିଆ ଯେଉଁ ଅଛନ୍ତି ଲୋକ ରାତାରାତ ଟିଭିରେ ତାଙ୍କୁ ସବୁଆଡ଼େ ପ୍ରଚାର କରିଦେଲେ, କହିଲେ ଆଜ୍ଞା ଆମକୁ ସିଆଡ଼ୁ ଭୁବନେଶ୍ୱରରୁ ଫୋନ୍ ଆଇଲାଣି, ରାଉରକେଲା ଡାଇଜି ଫୋନ୍ କଲାଣି, ଆଉ କ୍ଷମା କରି ଆମେ ଛାଡ଼ିପାରୁ। ଯାହା ନଥିଲା ତାକୁ ମୋହନ ମାଝି ସେ ଆସିକି ଟାଉନରେ ସକାଳେ ପହଞ୍ଚିଗଲେ, ଯେଉଁ ପହଞ୍ଚି ଯାଇକି ତାକୁ ରାଜନୈତିକକରଣ କରିଦେଲେ, ସିଏ ବିଜେପିର ଲୋକ ନୁହେଁ ଏମିତି କେହି ଲୋକ ନାହାନ୍ତି, ବିଜେପି ଏଥିରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ବାଲା ଏଠି ଆଉ ତାଙ୍କର ଧୂଳି ନାହିଁ ଜିଲ୍ଲାରେ, ସେଇଥିପାଇଁ ଗୋଟିଏ ନାଟକ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମିଛ କହୁଛନ୍ତି ନାଟକ କରୁଛନ୍ତି, ଏମିତି ଗୋଟେ ବଡ଼ ବାହାଦୁର ଦେଖିକି କହିଲେ। ମୁଁ ମନମୋହନଙ୍କୁ ଫୋନ୍ ବି କଲି, ପାଇଲି ନାହିଁ, ନହେଲେ ତ ମୁଁ କହିଦେବି କିଏ ମନମୋହନ ଇଏ ସବୁ କ'ଣ ଚାଲିଛି, ହଁ ମୁଁ ତ କିଛି ତାକୁ ରାଜନୈତିକରଣ କରୁନି, ତୁମେ କାହିଁକି ତାକୁ ରାଜନୈତିକରଣ, କିନ୍ତୁ ଲୋକମାନଙ୍କ ଭିତରେ ଟୋକାମାନଙ୍କ ଭିତରେ ଆଉ ତାକୁ କିଏ ସମ୍ଭାଳିବ ଆଜ୍ଞା, ସେ କାହିଁ କଣ୍ଟ୍ରୋଲରେ କେହି ନାହାନ୍ତି ନା, ବିଜେପି ବାଲା ତ କରିଛନ୍ତି, ତେଣୁ ଇଏ ବି ବଡ଼ ମୋତେ ଗୋଟେ ରାଜ୍ୟସାରା ଗୋଟେ ମୋତେ ମିଛୁଆ ନାଟକ କରୁଛି କହିଲେ, ମୋର ତ କିଛି ସ୍ୱାଭିମାନ ଅଛି ନା ନାହିଁ, ମୋର ବି ସ୍ୱାଭିମାନ ଅଛି, ତେଣୁ ମୁଁ ଯୋଗାଡ଼ କଲି ସେ ପ୍ରକୃତରେ ବିଜେପି ବାଲା କି ନୁହେଁ, ମୁଁ ଜାଣିଛି ଏଇଟା ପଚାରିବି ବୋଲି ମୁଁ ରଖିଛି ତା'ର ପ୍ରୁଫ, ଏଇ ଦେଖନ୍ତୁ ପ୍ରୁଫ ସେ ପିଲା ବିଜେପି କି ନାହିଁ, ମୋହନ ବାବୁ ସତୁଆ ମିଛୁଆ ନା ନିରଞ୍ଜନ ପଟ୍ଟନାୟକ ମିଛୁଆ।
ମୋହନ ବାବୁ ନାଟକ କରୁଛନ୍ତି ନା ନିରଞ୍ଜନ ପଟ୍ଟନାୟକ ନାଟକ କରୁଛନ୍ତି ଶୁଣୁନାହାନ୍ତି କ'ଣ କ'ଣ ଏଇ ଦେଖ ପ୍ରଥମେ ଇଏ ଇଏ ଯେଉଁ ଗୋଲ ବୁଲାଇଛି ଏଇଟା ହେଉଛି ସେଇ ପିଲା ହେଲା ତାପରେ ଇଏ ତାଙ୍କ ମିଟିଂରେ ଧାରଣା ଧରିକି ଯାଉଛି ସେଇ ପିଲା ତାପରେ ଏଠି ତାଙ୍କ ମିଟିଂ ହେଉଛି ସେଇ ପିଲା ଏଠି 2021ର ଫ୍ଲେକ୍ସ ଟାଉନ୍ ସାରା ମାରିଛି ଅଭିନନ୍ଦନ କରିକି ତା ପଦବୀ ଲେଖିକି ଇଏ ହେଉଛି ସେଇ ପିଲା ଇଏ ହେଲା ଏକ ଆଚ୍ଛା ଇଏ ହେଉଛି ଏ ଯେଉଁ ଯେଉଁ ଯାହାକୁ ଯେତେବେଳେ କଂଗ୍ରେସରୁ ନେଇକି ବିଜେଡ଼ିରୁ ନେଇକି ମିଶାଉଛନ୍ତି ଗୋଟେ ଗୋଟେ ନାଲି କପଡ଼ା ବେକରେ ପକାଇ ଦେଉନାହାନ୍ତି ସେଇଟା ହେଉଛି ସେଇ ମୁଁ ଜାଣିଛି ଆପଣମାନେ ମିଶିକି କରି ପଚାରିବେ ଇଏ ହେଉଛି ସେଇ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେଉଁ ମୋହନ ମାଝୀ କହିଲେ ମୋହନ ମାଝୀଙ୍କ ସହିତ ଫଟୋ ହେଉଛି ସେଇ କେତେ ବାହାରିବା କଥା କହି ଜାଣିଛନ୍ତି ଆପଣ ପଚାରିବେ ତାଙ୍କୁ ନା ଫଟୋ ତେଣୁ ଏଠି ଆଉ ଗୋଟେ ଫଟୋ ମୋହନ ମାଝୀଙ୍କ ସାଙ୍ଗରେ ଦୁଇଟା ଫଟୋ ମୋହନ ମାଝୀଙ୍କ ସାଙ୍ଗରେ ଦୁଇଟା ଫଟୋ ସେ ଟୋକାର